ସ୍କୁଲରେ ଛଟପଟ ହୋଇ ଜିଅନ୍ତା ଜଳି ମରିଗଲା ପଞ୍ଚମ ଶ୍ରେଣୀ ଛାତ୍ରୀ, ପ୍ରିନ୍ସିପାଲ ନିଲମ୍ବିତ। ସ୍କୁଲରେ ଅଭାବନୀୟ ଘଟଣା, ନିଆଁରେ ଜିଅନ୍ତା ଜଳି ଛଟପଟ ହୋଇ ମରିଗଲା ପଞ୍ଚମ ଶ୍ରେଣୀର ନିଷ୍ପାପ ଛାତ୍ରୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ସ୍କୁଲର ପ୍ରିନ୍ସିପାଲଙ୍କୁ ନିଲମ୍ବିତ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ବୁଧବାର ଅଗଷ୍ଟ 27 ତାରିଖ ଦିନ ପାଟନାର ଆଞ୍ଚଲ ଗର୍ଦାନିବାଗର ଅମଲାଟୋଲାଠାରେ କନ୍ୟା ମଧ୍ୟବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରୀ ଜୋୟା ପରୱିନଙ୍କର ଅଗ୍ନିକାଣ୍ଡ ଯୋଗୁଁ ମୃତ୍ୟୁ ହୋଇଛି। ହେଲେ ଦେହରେ କିପରି ନିଆଁ ଲାଗିଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। ପାଟନାର ଜିଲ୍ଲା ମାଜିଷ୍ଟ୍ରେଟ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ କହିଥିଲେ ଯେ ଏହି ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଏହା ଏକ ଅପରାଧୀର ଅବହେଳା। ପୋଲିସ ମଧ୍ୟ ଏକ ଏଫଆଇଆର ରୁଜୁ କରି ଘଟଣାର ତଦନ୍ତ କରୁଛି। ଜିଲ୍ଲା ମାଜିଷ୍ଟ୍ରେଟ କହିଛନ୍ତି ଯେ ସ୍କୁଲ ପରିସରରେ ଘଟୁଥିବା ଏପରି ଘଟଣା ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅବହେଳା, ନିୟନ୍ତ୍ରଣର ଅଭାବ ଏବଂ ସମ୍ବେଦନଶୀଳତାକୁ ଦର୍ଶାଉଛି। ଜିଲ୍ଲା ମାଜିଷ୍ଟ୍ରେଟଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ବିହାର ସରକାରୀ କର୍ମଚାରୀ ବର୍ଗୀକରଣ, ନିୟନ୍ତ୍ରଣ ଏବଂ ଆପିଲ ନିୟମ 2005ରେ ଥିବା ସମସ୍ତ ବ୍ୟବସ୍ଥା ଅନୁଯାୟୀ କନ୍ୟା ମଧ୍ୟବିଦ୍ୟାଳୟର ଅମଲାଟୋଲାଠାରେ ଆଞ୍ଚଲ ଗର୍ଦାନିବାଗ ପାଟନାର ପ୍ରଧାନ ଶିକ୍ଷୟିତ୍ରୀ ପ୍ରେମଲତା କୁମାରୀଙ୍କୁ ତୁରନ୍ତ ନିଲମ୍ବିତ କରୁଛନ୍ତି। ଏହା ସହିତ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଉଛି। ଜିଲ୍ଲା ମାଜିଷ୍ଟ୍ରେଟ କହିଛନ୍ତି ଯେ ନିଲମ୍ବିତ ପ୍ରଧାନ ଶିକ୍ଷୟିତ୍ରୀ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଚାର୍ଜସିଟ୍ ଜାରି କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।